ମୁଣ୍ଡର ଝାଳ ତୁଣ୍ଡରେ ମାରି କିଛି ରୋଜଗାର କରିବା ପାଇଁ ଚାଷୀଟିଏ ଚାଷ କରିଥାଏ। କିନ୍ତୁ ଚଳିତ ବର୍ଷ ଅଦିନିଆ ଲଘୁଚାପ ବର୍ଷା ଏବଂ ଅଭାବୀ ବିକ୍ରି ପାଇଁ ଚିନ୍ତାରେ ବୋଇତାଳୁ ଚାଷୀ। ଶହ ଶହ କ୍ୱିଣ୍ଟାଲ ବୋଇତାଳୁ ଏବେ ପଚିବାକୁ ବସିଲାଣି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ଆନ୍ଦଳା ଗ୍ରାମରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା, ଏହି ଜିଲ୍ଲାରେ ଅଧିକାଂଶ ଆଦିବାସୀ ଚାଷୀ। ବାଙ୍ଗରିପୋଷି ବ୍ଲକ ନାଫ୍ରି ପଞ୍ଚାୟତରେ ଏକର ଏକର ଜମିରେ ଚାଷ ହୋଇଛି ବୋଇତାଳୁ। ଚଳିତ ବର୍ଷ ଅଭାବୀ ବିକ୍ରି ସାଙ୍ଗକୁ କାଳ ସାଜିଛି ହଳଦିଆ ରୋଗ। ନା ବ୍ୟବସାୟ ପାଇଁ ଅଛି ଭଲ ମାର୍କେଟ, ନା ସାଇତି ରଖିବାକୁ ଅଛି ଶୀତଳ ଭଣ୍ଡାର। ଏପଟେ ସରକାର ଏବଂ କୃଷି ଅଧିକାରୀଙ୍କ ପକ୍ଷରୁ ମିଳିନାହିଁ ପ୍ରତିଷେଧକ ଔଷଧ। ଏପଟେ ଋଣ କରି ସୁଝି ନପାରି ଚାଷୀ ହତାଶ। ଲୋନ୍ ଫୋନ୍ କରିକି ତ ଚାଷ କରିକି କରାହେଇଛି, ବୋଇତାଳୁ ତ ଡିମାଣ୍ଡ ନାହିଁ, କେହି ନେଉଛନ୍ତି। ପଚିକି ଖତ ହେଇଯାଉଛି, 2 ଟଙ୍କା 4 ଟଙ୍କା କିଲୋରୁ କେହି ନେଉଛନ୍ତି। ମୂଲିଆ ମଜୁରି ଗୋଟେ 300-400 ଟଙ୍କା, ଯଦି ବୋହିକି ଆଣିଲେ ବି ଘରେ ପଚିକି ନଷ୍ଟ ହେଇଯାଉଛି। କେହି ବେପାରୀ ଆସୁଛନ୍ତି କିଛି ନାହିଁ, ସବୁ ଚାଷ କରିବାର ସବୁ ବର୍ବାଦ ହେଇ କେମିତି ଲୋନ୍ ସୁଝିବା, ସେଇଟା ତ ଆମର ଏଇନା ଆଚମିତି ଲାଗିଯାଇଛି। ଆମ ଏରିଆରେ ବୋଧେ 60-70 ଏକର ଖାଲି ବୋଇତାଳୁ ଚାଷ ହେଇଥିଲା, ସବୁ ପଚିକି ନଷ୍ଟ ହେଇଛି। ବୋଇତାଳୁରେ ଆଜ୍ଞା ଜମା ବିକ୍ରି ନାହିଁ। ବୋଇତାଳୁ ମୁଁ ପ୍ରାୟ 15 ଏକର ଖଣ୍ଡେ ଚାଷ କରିଥିଲି, ଆଉ ବ୍ୟାଙ୍କରୁ ଲୋନ୍ କରିଛି ଲ୍ୟାମ୍ପରୁ ଆମର 60,000, ଏବଂ ଗାଁରୁ ଏମିତି ସାହୁକାର ପାଖରୁ ସୁଧରେ ପଇସା ଆଣିକି ଖଟେଇକି ବୋଇତାଳୁ ଚାଷ କରିଥିଲି। କିନ୍ତୁ ବୋଇତାଳୁରେ ଏବର୍ଷ ଅଭାବ ବିକ୍ରି ପାଇଁ ମାନେ ବୋଇତାଳୁ କେହି ଆଉ ନେଉନାହାନ୍ତି, ଯାହାଫଳରେ କି ସବୁ ପଚିଯାଉଛି। ବ୍ୟାଙ୍କ ଏବଂ ସମବାୟରୁ ଋଣ କରି ବାଙ୍ଗରିପୋଷି ବ୍ଲକର 60 ଏକର ଜମିରେ ଚାଷ କରିଥିଲେ 40ରୁ ଉର୍ଦ୍ଧ ଚାଷୀ। ଚଳିତ ବର୍ଷ ବୋଇତାଳୁ ଚାଷ ମଧ୍ୟ ଭଲ ହୋଇଥିଲା, ଆଶା କରିଥିଲେ 2 ପଇସା ଲାଭ ହେବ ଆଉ ଋଣ ଟଙ୍କା ସୁଝିଯିବ। ହେଲେ ଲାଭ ତ ଦୂରର କଥା, ମୂଳ ବି ଉଠିଲାନି। ରାଜ୍ୟ ସରକାରଙ୍କ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ହେବା ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଆବଶ୍ୟକ ବେପାରୀ ନଥିବା ବେଳେ ଟଙ୍କେ 2 ଟଙ୍କାରେ ବିକ୍ରି ହେଉଛି, ଘରେ ପଚି ଖତ ଖାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବୋଇତାଳୁ। ଆଜ୍ଞା, ବୋଇତାଳୁରେ ରୋଗ ନାଗଲା, ହଳଦିଆ ରୋଗ, ଗଛ ସବୁ କଙ୍କୁଡ଼ି ଗଲା, ଆଉ ଯାହା ବି କିଛି ହେଲା ସବୁ ବର୍ଷାରେ ପଚିକିରି ନଷ୍ଟ ସବୁ ହେଇଗଲା। ଆଉ ଘରେ ରଖିବା ପାଇଁ ବି ଜାଗା ନାହିଁ, ଆଉ ବେପାରୀ ବି ନାହିଁ। ଆଉ ତେଣୁ ସରକାର ଯଦି ଆମର ସେଇ ଜିନିଷ ସବୁ ନଷ୍ଟ ହେଇଯାଉଛି ଶୀତଳ ଭଣ୍ଡାର କରିଥାନ୍ତେ, ତାହେଲେ ଆମେ ସେ ଜିନିଷ ରଖିପାରତେ। ଆଉ ଇଏ ବେପାରୀ ସବୁ ଆସିଲେ ଟଙ୍କେ 2 ଟଙ୍କା କି ନେଲେ, ପଚିକିରି ଖତ ହେଇକିରି ଗଦା କରିଦେଲେ ନେଇକିରି ବିଲମାନଙ୍କରେ। ନା, ଆମର ପାଇଁ ସରକାର କୌଣସି କିଛି ବନ୍ଦୋବସ୍ତ ନାହିଁ, ଆମେ ତ ଚାଷ କରୁଛେ, ସବୁ ଜିନିଷ ନଷ୍ଟ ହେଇଯାଉଛି, କୌଣସି ତ କିଛି ରଖିବାର ଗୋଟେ ସୁବିଧା ପାଇପାରୁନି। ବ୍ୟାଙ୍କରୁ ମାନେ ଲୋନ୍ ବହି ଆଣିକିରି ଆଜ୍ଞା ଚାଷ ସବୁ କରାହେଉଛି। ବର୍ତ୍ତମାନ ଆମେ ଚାଷ ଯେଉଁ ଲୋନ୍ ଆଣିଛେ ସୁଝିବା କେମିତି, ତାର ବୁଦ୍ଧି ଆମର ସରିଗଲାନି। ତେଣୁ ଆମକୁ ଲୋନ୍ଟା ଛାଡ଼ କରାଯାଉ, କିମ୍ବା ସରକାର ଆମର କିଛି କ୍ଷତିପୂରଣ ମାନେ ଦଉ। ଚାଷୀ ନିଜ ଜୀବନକୁ ପାଣି କରି ଖରା ବର୍ଷା ଶୀତ କାକରରେ ଚାଷ କରିଥାଏ, କିନ୍ତୁ ସରକାରଙ୍କ ପକ୍ଷରୁ ସହଯୋଗ ଅଭାବରୁ ଚାଷୀ ହତାଶ ହେଉଛନ୍ତି। ଆବଶ୍ୟକ ସମୟରେ ପ୍ରତିଷେଧକ ଔଷଧ ଏବଂ ଶୀତଳ ଭଣ୍ଡାର ଯୋଗାଇ ଦେବାକୁ ଦାବି କରିଛନ୍ତି ଶତାଧିକ ଚାଷୀ। ବାଙ୍ଗରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।